ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଜଳଯାତ୍ରା, ବାଜିରେ ଲାଗୁଛି ଜୀବନ। ସ୍ଥାଣୁ ପ୍ରଶାସନିକ ବ୍ୟବସ୍ଥା ଲୋକଙ୍କୁ କରାଉଛି ବିପଦ ମୁହାଁ। ଏହେଉଛି ଭଦ୍ରକ ଜିଲ୍ଲାରେ ଥିବା ମନ୍ତେଇ ନଦୀ ଉପରେ ବାଲିଆପାଳ ଫେରିଘାଟ। ନଦୀ ଏପଟରୁ ଆରପାଟ, ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ବନ୍ଧା ହୋଇଛି ଗୋଟିଏ ଲମ୍ବା ଦଉଡ଼ି। ଅସୁରକ୍ଷିତ ଦେଶୀ ଡଙ୍ଗା ଉପରେ ଅଛନ୍ତି ଲୋକେ ଏବଂ ବାଇକ୍। ଦଉଡ଼ି ଆଉ ଦୈବକୁ ବିଶ୍ୱାସଭରା ନଈ ପାର ହେଉଛନ୍ତି। କେତେବେଳେ ଯେ କ'ଣ ଦୁର୍ଘଟଣା ନ ଘଟିବ କେହି କହିପାରିବେନି। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ଜିଲ୍ଲାର ତିନୋଟି ନଦୀ ଓ ଛଅଟି ଫେରିଘାଟରେ ସମାନ ଅବସ୍ଥା। ମନ୍ତେଇ ନଦୀ ଉପରେ ବାଂଶଡ଼ା, ଚୌଧୁରୀ, ବାଲିଆପାଳ, ପଞ୍ଚୁଟିକିରି ଫେରିଘାଟ, ବୈତରଣୀ ନଦୀର ତିନିତର ଫେରିଘାଟ ସହ ସାଳନ୍ଦୀ ନଦୀର ଧାନଖଣିଆ ଫେରିଘାଟରେ ପ୍ରତିଦିନ ହଜାର ହଜାର ଯାତ୍ରୀ ଏପରି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୁଅନ୍ତି। ନେତା ମନ୍ତ୍ରୀଙ୍କର ହାତ ରହୁଛି, ଯାହାଫଳରେ କି ପ୍ରତିଶ୍ରୁତି ଦେଇ ଭୋଟ ପୂର୍ବରୁ, ଇଲେକ୍ସନ ପୂର୍ବରୁ, କିନ୍ତୁ ତା ସଫଳତା ହେଉନାହିଁ। କି ପୁଲ ନିର୍ମାଣ ପ୍ରତିଷ୍ଠା ନଡ଼ିଆ ବଡ଼ା ହେଉଛି, କିନ୍ତୁ ହେଲେ ପୁଲର ଗତି ଦେଖା ନାହିଁ। ଯଦି ଏମିତି ରହିବ, ଲୋକମାନଙ୍କର ଭାଗ୍ୟ ଭଗବାନ ଉପରେ। ଆଉ ସମସ୍ତେ ତ ଡଙ୍ଗା ପାର ହେଉଛନ୍ତି, ଆପଣମାନେ ଦେଖୁଛନ୍ତି, ଆଉ ସବୁଦିନ ବି ଆସୁଛନ୍ତି, ହେଲେ କେବେ ହେବ ସରକାର ମନ୍ତ୍ରୀଙ୍କ ହାତରେ କଥା। ଏ ତିନିତର ଘାଟରେ ଯୋଡ଼ା କିମ୍ଭୀର, ଆଉ ଲୋକମାନଙ୍କର ଯିବା ଆସିବା ପାଇଁ ଅସୁବିଧା, ଗମନାଗମନ ପାଇଁ, ତେଣୁକରି ଏହା ହେଲେ ବହୁତ ଲୋକ ଏ ଅଞ୍ଚଳରେ ଉପକୃତ ହେବେ। ଚାନ୍ଦବାଲି ବ୍ଲକରେ ଏହି ତିନୋଟି ନଦୀରେ ଏବେ ମାଳ ମାଳ କୁମ୍ଭୀର। ଫେରିଘାଟଗୁଡ଼ିକରେ ନିଲାମଧାରୀମାନେ ମନ ଇଚ୍ଛା ଡଙ୍ଗାରେ ଗାଡ଼ିମୋଟର ସହ ଅସୁରକ୍ଷିତ ଭାବରେ ଯାତ୍ରା ପରିବହନ କରୁଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ କୌଣସି ଫେରିଘାଟରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଉନାହିଁ। ବୋଟ୍ରେ ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ ବ୍ୟବହାର ପାଇଁ ଆଇନ କଡ଼ାକଡ଼ି କରାଯାଇଛି, ହେଲେ ଅଧିକାଂଶ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ନାହିଁ। ସେପଟେ ଛଅଟି ଫେରିଘାଟରେ ପୋଲିସ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତେର ଥର ଶୁଭ ଦିଆ ସରିଛି, କିନ୍ତୁ ସବୁବେଳେ ଏହା ନିର୍ବାଚନୀ ଲଲିପ ପ୍ରମାଣିତ ହୋଇଛି। ଏନେଇ ଆମେ ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ସରକାର କ'ଣ ଦୃଷ୍ଟି ଦେବେ, ନେତା ନେଇକି ଉପସ୍ଥାପନ କରିବା ଦରକାର ଭୁବନେଶ୍ୱରରେ, ସଚିବାଳୟରେ, ବିଧାନସଭାରେ ଉପସ୍ଥାପନ କରିବା ଦରକାର ଯେ ଆମର ସେ ଏରିଆରେ ପ୍ରସିଦ୍ଧ ଶୈବକ୍ଷେତ୍ର, ଭାରତବର୍ଷର ଓଡ଼ିଶା ପ୍ରସିଦ୍ଧ ଶୈବକ୍ଷେତ୍ର ଆଖଣ୍ଡମଣି, ହଜାର ହଜାର ଭକ୍ତ ଆସୁଛନ୍ତି, ସେଠି ନିହାତି ପୋଲଟା ଆବଶ୍ୟକ। ନେତା ଉପସ୍ଥାପନ କଲେ ସାଧାରଣ ଜନତା କ'ଣ ଯାଇକି ବିଧାନସଭାରେ କହିବେ, ନା ସଚିବାଳୟରେ କହିବେ, ନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କହିବେ? ଅଯୋଗ୍ୟ ନେତା ଚାନ୍ଦବାଲିରେ ଥିବାରୁ ଏଠାରେ ପୋଲ ହୋଇପାରୁନି। ପୂର୍ବରୁ ଚିଲିକା ଏବଂ କେନ୍ଦ୍ରାପଡ଼ାରେ ଡଙ୍ଗାବୁଡ଼ି ଘଟଣା ପରେ ମଧ୍ୟ ସରକାର ଓ ପ୍ରଶାସନିକ ଅଧିକାରୀଙ୍କର ଚେତା ପଶିନି। ବିପଦପୂର୍ଣ୍ଣ ଜଳଯାତ୍ରା ବେଳେ ଦୁର୍ଘଟଣା ଘଟିଲେ ଏଥିପାଇଁ ଦାୟୀ କିଏ ରହିବ? ବଦଳିଛି ସରକାର, ହେଲେ ବଦଳି ପାରିନି ତିନିଥର ଭାଗ୍ୟର ସେତୁ। ବାରମ୍ବାର ଲୋକ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି। ସବୁପରେ ଏଠି ଲୋକଙ୍କର ଦାବି ରହିଛି ତିନିଥରରେ ସେତୁ ହେଉ, ବାରମ୍ବାର ଷୋହଳ ଥର ଟେଣ୍ଡର ହେବା ପରେ ଏକଥାକୁ ଭୁଲି ଯାଉଛନ୍ତି ସରକାର। ଲୋକଙ୍କ ଭାଗ୍ୟ ସହ ଖେଳୁଛନ୍ତି ସରକାର। ନିଶ୍ଚିତ ଭାବରେ ଏହି ପୋଲ ହେଲେ ଚାନ୍ଦବାଲିର ଲୋକଙ୍କର ବିପଦପୂର୍ଣ୍ଣ ଯାତ୍ରା ଶେଷ ହେବ। ଚାନ୍ଦବାଲୁ ଭାଗ୍ୟ ସେଠି, ଅର୍ଗସ ନ୍ୟୁଜ୍।